କିନ୍ତୁ ବୋଉ ଆଜି ମୋତେ 4ଟା ରାତିରୁ ଉଠେଇକି କହିଲା ଚାଲ ଯିବା, ଯାହାକି ଆମ ଶ୍ୱଶୁରର ଆଜି ଛାତ ପଡ଼ିବ। ସେଥିପାଇଁ ମା ପୁଅ 5:30 ବେଳେ ବାହାରି ପଡ଼ିଲୁ। ଆସି ପହଞ୍ଚିଲୁ ଶ୍ୱଶୁରଘର ପାଖର। ଶଳା ଉଠିକି ମୋତେ ଅଧୁଆ ମୁହଁରେ ସକାଳୁ ସକାଳୁ ଡ୍ରଇଂ ଦେଖାଉଛି। ଦେଖ ଶଳା ଏଭରେଜ 100ଟା ଉପରେ ଡ୍ରଇଂ ବନେଇକି ରଖିଛି, ଯାହାକି ଭିଣେଇ ଆସିଛି, ଭିଣେଇକି ଡ୍ରଇଂ ଦେଖେଇଲା। ଦେଖ ଶଳା ଅଧୁଆ ମୁହଁରେ ଉଠି ଫାଷ୍ଟ ଡ୍ରଇଂ ଦେଖାଉଛି ଭିଣେଇକି। ତାପରେ ଆଉ ଗୋଟେ ଶଳା ନେଇଗଲା ତାଙ୍କ ଘର ଲେଆଉଟ୍ ଦେଖେଇଲା ମୋତେ, ଘର କେମିତି ବନା ହେଇଛି। ଦେଖ କେମିତି ତାଙ୍କ ଘରର ପ୍ଲାନ୍। ବାଥରୁମ୍ ତାପରେ ଗୋଟେ କ୍ୟୁଟ୍ ବେବିକି ଦେଖିଲି, ଯାହାକି ସେ ବହୁତ କ୍ୟୁଟ୍, ବହୁତ ଛୋଟ। ତାପରେ ଏଠି ଚିକେନ୍ ରୋଷେଇ ହେଉଛି, ଯାହାକି